¡Vamos, rey! ¡Dicho, vamos! ¡Vamos, rey! Biju babu ko Bharat Ratna diya jaye. Biju babu amar re. Biju babu ko Bharat Ratna diya jaye. Biju babu amar re. Biju babu ko Bharat Ratna diya jaye. ଆଜ୍ଞା ପାଞ୍ଚ ଦିନ ହେଲା ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦିଆଯାଉ ବୋଲିକି ମୁଁ ଗୋଟେ କ୍ୟାମ୍ପେନ୍ ଚଲେଇଛି। ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲି, ମୋର ସୋସିଆଲ ମିଡ଼ିଆ ପ୍ରାୟ 40,000 ଖଣ୍ଡେ ଲୋକ ଦେଖିଛନ୍ତି, ତାକୁ ବହୁତ ସପୋର୍ଟ କରୁଛନ୍ତି। ମୁଁ ଦେଖିଲି 2024ରେ ଯେଉଁ ଆନାଉନ୍ସମେଣ୍ଟ ହେଲା, ଯେଉଁମାନେ ଭାରତ ରତ୍ନ ପାଉଛନ୍ତି, ଯଥା ଅଛି କର୍ପୂରୀଜୀ ଠାକୁର ହୁଅନ୍ତୁ କି ଚରଣ ସିଂ ହୁଅନ୍ତୁ, ଯିଏ ବି ହେଉ, ଯେତେ ନାଁ ବି ଅଛି, ସେ ଅନୁସାରେ ଦେଖିଲେ ବିଜୁ ପଟ୍ଟନାୟକ ଫାର୍ ବେଟର ବହୁତ ତାଙ୍କ ହିସାବରେ ଯଦି ଦେଖାଯାଏ। ତାର କାରଣ ହେଉଛି, ମୁଁ ଏଇଆ କହିପାରିବି ଯେ କୌଣସି ରାଜ୍ୟରେ ଏମିତି କେହି ଲୋକ ନଥିବେ ଯାହାର, ମୁଁ କହିବି ଯେ ଓଡ଼ିଶାରେ ତ ନାହାନ୍ତି, ଆଗକୁ ବି 100 ବର୍ଷ ଯାଏ କେହି ଦେଖାଯାଉନାହାନ୍ତି। କାରଣ ବିଜୁ ପଟ୍ଟନାୟକ ଏପରି ଲୋକ ଯାହା ଅଛି, ଯେତେବେଳେ ଦେହାନ୍ତ ହେଲା ତାଙ୍କର ତାଙ୍କ ସଭାଧାର ସଭ ଉପରେ 3ଟି ରାଷ୍ଟ୍ରର ଜାତୀୟ ପତାକା ଥିଲା, ଗୋଟେ ତ ଆମର ଥିଲା, ଗୋଟେ ରଷିଆର ଥିଲା, ଆଉ ଗୋଟେ ଇଣ୍ଡୋନେସିଆର ଥିଲା। ଆଉ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ବି ତାଙ୍କୁ ମିଳିଛି, ଭୂମିପୁତ୍ରର ସମ୍ମାନ। ତ ତାଙ୍କଠାରୁ ବେହତର ଆଉ କେହି ନାହାନ୍ତି। ଆଉ ଏଇଟା ସମୟ ଆସିଛି ଯେ ଆମେ ଦାବି କରିବା, ଏକ୍ଚୁଆଲି ଦାବି ନୁହଁ, ଆମର ହକ୍। ଆଜ୍ଞା ଦାବି ବି ନୁହଁ, ଦାବି କ'ଣ କରିବୁ, ଆମେ ମାଗିକି ନେବୁ ନାହିଁ ଆଜ୍ଞା, ଏଇଟା ଆମର ହକ୍। ଆଉ ବିଜୁ ପଟ୍ଟନାୟକ ଭଳିଆ ସ୍ୱାଭିମାନୀ ଆଉ ଦେଶକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା, ଆପଣ ଯେଉଁମାନେ ବି ନାଁ ଡିକ୍ଲେୟାର କରୁଛନ୍ତି, ସେମାନେ ବିଶେଷ କରି ଗୋଟେ ରାଜ୍ୟ ଭିତରେ ଅଧିକ କିଛି କରିଛନ୍ତି କି ଦେଶ ଭିତରେ କରିଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲ ସେମିତି ବେଶୀ କିଛି କରିନାହାନ୍ତି। ଯେମିତି ବିଜୁ ପଟ୍ଟନାୟକ, ଯେମିତି କହିଲି ମୁଁ, ତିନିଟା ଦେଶର ଜାତୀୟ ପତାକା ତାଙ୍କ ଉପରେ ଉଡ଼ାଯାଇଥିଲା। ତ ସେଥିପାଇଁ ମୋର ଦାବି ହେଉଛି, ଆଜିକା ଦିନରେ, ଆଜି ହେଉଛି ବିଜୁ ପଟ୍ଟନାୟକର ଜନ୍ମଦିନ, ତ ସେହି ଅବସରରେ ମୁଁ 5 ଦିନ ପୂର୍ବରୁ ଆରମ୍ଭ କରିଥିଲି କ୍ୟାମ୍ପେନ୍ ଯେ ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି, ରାଷ୍ଟ୍ରପତି ଆସିକି ଯାଇଛନ୍ତି, ଏଇଟା ଗୋଟେ ମୌକା ଯେ ଆମେ ଦାବିଟା ଯେଉଁ କରୁଛୁ, ଦାବି ନୁହଁ ଆମର ହକ୍, ମୁଁ କହିଲି ବାରମ୍ବାର। ତ ଡିକ୍ଲେୟାର କରନ୍ତୁ ବିଜୁ ପଟ୍ଟନାୟକକୁ ଯେ ଭାରତ ରତ୍ନ, ତାଙ୍କୁ ଭାରତ ରତ୍ନ ସମ୍ମାନଟାକୁ ଡିକ୍ଲେୟାର କରନ୍ତୁ, ଏହା ହିଁ ମୋର ଉଦ୍ଦେଶ୍ୟ। ଆଉ ସେଥିପାଇଁ 5 ଦିନ ହେଲା ବୁଲୁଛି, ସିକ୍ୟୁରିଟି ଛାଡ଼ିଲେନି ମୋତେ, କାରଣ ବିଜୁ ପଟ୍ଟନାୟକ ବାହାର କରିଥିଲି, ଧରିଥିଲି, ବାହାରେ ରଖିକି ଆସିଛି ତାଙ୍କ ଫଟୋ, ଭିତରକୁ ଛାଡ଼ିଲେନି, ତ ବାହାରେ ମୁଁ ରଖିକି ଆସିଛି। 5 ଦିନ ଧରି ମୁଁ ଧରିକି ବୁଲୁଛି ସେପରି।